ଏ ଯାତ୍ରାର ଆଦି ପର୍ବରେ ନିଜର କଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଆମର ମୁଖ୍ୟ ସମ୍ପାଦକ ସେଦିନ ନିଜ ଚାମ୍ବର ଭିତରେ ଖୁବ୍ କସରତ କରିଥିଲେ। ଅର୍ଗସ୍ କେମିତି ନିପଟ ଗାଁମାନଙ୍କରେ ପହଞ୍ଚିବ, କେମିତି ଗାଁ ମାଟି ମଣିଷର ଅନ୍ତର କଥାକୁ ସାରା ଓଡ଼ିଶା ଶୁଣିବ, ସେସବୁକୁ ନେଇ ହୋଇଥିଲା ଖୁବ୍ ସମୀକ୍ଷା। ଆଉ ସେଥିରେ ଥିଲେ ଆଙ୍କର ସତରୂପା ଓ ସ୍କ୍ରିପ୍ଟ ରାଇଟର ସରୋଜ। ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ରୂପ ନେଇଥିଲା ଆମ ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନାଙ୍କ ମାନସ ସନ୍ତାନ ଜନ ଅଡିଟ୍।